ବିଦ୍ୟା କଥା କହିଲେ ଆମ ଆଖିରେ ଲୁହ ପଳି ଆସୁଛି। ନିଜ ବାପା ଭଳି ଯେ ବହୁତ ସ୍ନେହ ଭଲ ପାଣି ଦେଇଛନ୍ତି ସେଇଟାକୁ ତ କେବେ ବି ଭୁଲି ହବନି କହି ହବନି ବହୁତ ଭଲ ପାଉଛି। ଆମର ଏ ସ୍କୁଲରେ ବାପା ଆମର ପ୍ରେସିଡେଣ୍ଟ ଥିଲେ ବହୁତ ପୂର୍ବରୁ, ସେ ତାପରଠୁ ଆମର ରହିଛୁ ମେମ୍ବର ଅଛୁ। ଆଉ ସ୍କୁଲରେ ଯେଉଁ ଆମର ଖିଲାର ସାଲ ଯେଉଁ ବିଦାୟକାଳୀନ ସମ୍ପାଦନା ଅଛି ସେ ସ୍କୁଲରେ ତାଙ୍କର ବହୁତ ଅବଦାନ ଅଛି ଏବଂ ସେ ବହୁତ ପିଲାଙ୍କୁ ଭଲ ପାଠ ପଢ଼ାଇଛନ୍ତି ଏବଂ ଭଲ ଦିଗଦର୍ଶନ ଦେଇଛନ୍ତି। ଆଉ ତାଙ୍କର ଏ ଯେଉଁ ସ୍କୁଲ ପ୍ରତି ବହୁତ ଅନୁଦାନ ରହିଆସିଛି ଏବଂ ଭଲ ପାଠ ପଢ଼ାନ୍ତି, ପିଲାମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ସ୍କୁଲରେ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି କାହାର ବିୟୋଗ ନାହିଁ, ସେ ସମସ୍ତେ ଭଲ ପାଉଥିବାରୁ ଆଜି ସମସ୍ତେ ବି ଉପସ୍ଥିତ ହୋଇଛନ୍ତି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ସେଇଭଳିଆ ଆମର ସେ ସାର୍ଙ୍କ ପାଇଁ ବି ବହୁତ ଇଏ ଅଛି, ସେମାନେ ସେ ବି ଆଗକୁ ଆସିକି ସ୍କୁଲରେ ପାଠ ପଢ଼ାଇବେ, ସେଥିପାଇଁ ଆମେ ବି ଆଜି ତାଙ୍କୁ ସମସ୍ତେ ଅନୁରୋଧ କରିବୁ ଏବଂ ତାଙ୍କର ସମ୍ବୋଧନ ସବୁଦିନ ପାଇଁ ଲାଗି ରହିବ। ସାର୍ଙ୍କ ବିଷୟ ତ ଯେତେ କହିଲେ ବି କମି ହେଇଯିବ, କାରଣ ସାର୍ ମାନେ ଆମକୁ ଯେଉଁଠୁ ମାନେ ଯେକୌଣସି କଥା ବି କହିଛନ୍ତି ସେଇଟା ଆମର କାମରେ ଆସିଛି। ଆଉ ସାର୍ ସାର୍ଙ୍କ ଭଳିଆ ସାର୍ ଦୁନିଆରେ ବି ନଥିବେ ପ୍ରାୟ ମୁଁ ଯାହା ଜାଣିଛି। ଆଉ ସାର୍ ତ ମାନେ ସାର୍ଙ୍କର ଯେକୌଣସି ବି କଥା, ସାର୍ ଭଲ ଗୀତ ଗାଆନ୍ତି, ସାର୍ଙ୍କର ମାନେ ଆମକୁ ବି କିଛି କଥା କହନ୍ତି କି ପିଲାମାନେ ଏଇ କାମ କଲେ ଏଇ ହବ, ଆମେ ତାଙ୍କ କଥା ମାନି ଚାଲିଛୁ। ଆଉ ଆମର ସେ କାମ ବହୁତ ଦୁଃଖ ଅଛି, ସାର୍ଙ୍କ ମାନେ ବିଦ୍ୟା କଥା କହିଲେ ଆମ ଆଖିରେ ଲୁହ ପଳି ଆସୁଛି, ବହୁତ ମନେ ପକେଇବ ସାର୍ଙ୍କୁ ମାନେ ସାର୍ଙ୍କ ବିଦ୍ୟା ପରେ ଆମେ ବହୁତ ମନେ ପକେଇବୁ ସେଇଟା କହିହବ ନାହିଁ। ସାର୍ ନିଜ ବାପା ଭଳି ଯେ ବହୁତ ଆମ ସ୍ନେହ ଭଲ ପାଣି ଦେଇଛନ୍ତି ସେଇଟାକୁ ତ କେବେ ବି ଭୁଲି ହବନି କହି ହବନି, ବହୁତ ଭଲ ପାଉଛି। ଯେଉଁମାନେ ଏଇ ସ୍କୁଲକୁ ପ୍ରତିଷ୍ଠା କରିଛନ୍ତି ପ୍ରଥମେ ସେମାନେ ମୁଣ୍ଡଝୋଳ ତୁଣ୍ଡର ମାରି କାର୍ଯ୍ୟ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, କାରଣ ସେଇମାନଙ୍କ ପ୍ରଚେଷ୍ଟାରେ ଏ ସ୍କୁଲ ତିଆରି ହୋଇଥିଲା। ଆଜି ଯାହାକି ଏ ଅଞ୍ଚଳର ଯେଉଁ ଗ୍ରାମ ପଞ୍ଚାୟତ ରାଣୀପଡ଼ା ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ରହିଛି ପାଟଙ୍ଗା ପଞ୍ଚାୟତ, ଏ ପିଲାମାନେ ସୁବିଧା ପାଉଛନ୍ତି। ଆଜି ମଧ୍ୟ ଯେଉଁ ଏ ସ୍କୁଲ ଯେତେବେଳେ ଆରମ୍ଭ ହୋଇଥିଲା ଚାଳଘରରେ, ଆଜି ଯେଉଁ 5T ପରିଣତ ହୋଇଛି ସେଥିପାଇଁ ଏ ଅଞ୍ଚଳବାସୀ ମାନେ ମଧ୍ୟ ଗର୍ବିତ ହୋଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଏ ଅଞ୍ଚଳର ଗ୍ରାମବାସୀ ଏବଂ ବେଦାନ୍ୟ ବ୍ୟକ୍ତି ଯେଉଁମାନେ ଇଏ ଅନୁଷ୍ଠାନକୁ ଗଠନ କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଓଲ୍ଡ ଷ୍ଟୁଡେଣ୍ଟମାନେ ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ, କାରଣ 5T ଯେଉଁ ରହିଛି ସରକାରଙ୍କ ଆଧାରରେ ଯେଉଁ 5T ରୂପାନ୍ତରଣୀକରଣ ହୋଇଛି, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍, ସ୍ପୋର୍ଟସ୍ ପାଇଁ ଏବଂ ବିଭିନ୍ନ ସୁବିଧା ରହିଛି ଯାହାକି ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉତ୍ତର ଉତ୍ତର ଉନ୍ନତି କରିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।